ଫାଟି ଚଢ଼ିପାରୁନି ବିକାଶ, ପାହାଡ଼ ଖୋଲରେ ଅଟକିଛି ବିକାଶ ଧାରା, ନା ଅଛି ରାସ୍ତା ନା ମିଳୁଛି ସୁବିଧା। ମାଲକାନଗିରି ଜିଲ୍ଲା କୋରକଣ୍ଡା ବ୍ଲକ ଗଙ୍ଗାପଡ଼ା ଗାଁ ପାହାଡ଼ କଡ଼ ଦେଇ ଏହି ପାଦଚଲା ରାସ୍ତାରେ ଯାଆସ କରନ୍ତି ଲୋକେ। ଏହି ଦୁର୍ଗମ ଅଞ୍ଚଳ ଯିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡ଼େ। ଏଠାରେ ଗଙ୍ଗାପଡ଼ା ଦିଦାଇ ସମ୍ପ୍ରଦାୟର ପ୍ରାୟ 80 ପରିବାରର 400 ଲୋକେ ବସବାସ କରନ୍ତି। ତେବେ ଦୁଃଖର ବିଷୟ, ଏମାନଙ୍କ ଉପରେ କେବେ ବି ପଡ଼ିନି ସରକାରଙ୍କ ଦୃଷ୍ଟି। ଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ବର୍ଷ ତମାମ ଗ୍ରାମବାସୀ ଏହି ଝରଣାରୁ ପାଣି ସଂଗ୍ରହ କରି ପିଇଥାନ୍ତି, ଆଉ ବର୍ଷା ଦିନ ଆସିଗଲେ କଥା ସରେ। ଏଟା ହଉଛି ଆମର ବାୟାପଡ଼ା ଦେଇକି ଗୁମା ଯିବା ରାସ୍ତା। ଆମେ ରାସ୍ତା କିଛି କ୍ଲିୟର ନଥିବା ଯୋଗୁଁ ଆମେ କିଛି ପାଠ ପଢ଼ିପାରୁନୁ, କି ଆମେ ହସ୍ପିଟାଲ ଯିବା ପାଇଁ ବହୁତ ଅସୁବିଧା, ବା କି ଆମେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା। ତେଣୁକରି ଆମେ କିଛି ଯାଇପାରୁନୁ, ରାସ୍ତା କ୍ଲିୟର ନାହିଁ କି ଠିକ୍ ନାହିଁ, କି ରାସ୍ତାଘାଟ କିଛି ଆମ ପଟେ କିଛି ନାହିଁ। ତେଣୁକରି ଆମେ କିଛି କୁଆଡ଼େ ବି ଯାଇପାରୁନୁ। ଆମ ଗାଁରେ ଅଶେ ଘର ଅଛନ୍ତି, ଅଶେ ଘରରେ ଏଇ ଚୁଆ ପାଣି ଭରସା କରୁଛନ୍ତି। ଆମ ନାଇଁକି କହିବାକୁ ଗଲେ ଆମ ଗଙ୍ଗାପଡ଼ା ଗାଁରେ ମାନେ ପାଣିର ସମସ୍ୟା ବହୁତ କିଛି ସୁବିଧା ଝଣା ପଡ଼ୁଛି, ଆଉ ଯାହା ଅସୁବିଧା ଝଣା ପଡ଼ୁଛି, ଯାହାଫଳରେ ନାଇଁକି ଏ ପାଣି ଆମେ ପିଉଛୁ, ଯାହାଫଳରେ କି ଆମକୁ ଦୁନିଆ ପ୍ରକାର ରୋଗ ଆକ୍ରାନ୍ତ ହେଉଛି, ଝାଡ଼ା ମାନ୍ତି ହେଉଛି, ମ୍ୟାଲେରିଆ ବି ଯାହା ବି ହେଉଛି। କେବଳ ଜଳ କଷ୍ଟ ନୁହେଁ, ପକ୍କା ଘର ଏମାନଙ୍କ ପାଇଁ ପାଲଟିଛି ପ୍ରହେଳିକା। ଅନେକ ହିତାଧିକାରୀ ପଲିଥିନ ତଳେ ଦିନ କାଟୁଥିଲେ ବି ହିତାଧିକାରୀ ତାଲିକାରେ ସାମିଲ ହୋଇପାରିନାହାନ୍ତି। ଏହି ଦୃଶ୍ୟକୁ ଦେଖିଲେ ଆପଣ ବେଶ ଭଲ ଭାବେ ବୁଝିପାରୁଥିବେ କିଭଳି ବାଟବଣା ହୋଇଛି ବିକାଶ। ଆଗରେ ଯେମିତି ତୁ ଏବେ ବି ସେମିତି ଅଛୁ, କାରଣ ଏଟାର କମ୍ୟୁନିକେସନ ଠିକ୍ ନାହିଁ, କମ୍ୟୁନିକେସନ ଠିକ୍ ନଥିବା ଯୋଗୁଁ ଆମ ପାଖରେ ସ୍ୱାସ୍ଥ୍ୟ ଗାଟି ଉପରେ ଛଡ଼ି ପାରୁନାହିଁ, ସେ ଯାହାଫଳରେ କି ଏଠାରେ ମାନେ ବିଭିନ୍ନ ପ୍ରକାର ଏମିତି ରୋଗ ଆକ୍ରାନ୍ତ ଦେଖାଯାଉଛି। ଆଉ କହିବାକୁ ଗଲେ ଗଙ୍ଗାପଡ଼ା କଥା ଯଦି କହିବାକୁ ଗଲେ, ଏ ଗାଁର କଥା ଯଦି କହିବାକୁ ଗଲେ, ଏ ଗାଁକୁ ଦେଖନ୍ତୁ ସାର୍, ମାନେ ପାଣି ବି ଠିକ୍ ନାହିଁ, ସେଥିପାଇଁ ଦୁନିଆ ପ୍ରକାର ମ୍ୟାଲେରିଆ ଫ୍ୟାଲେରିଆ ଏମିତି ଝାଡ଼ା ଯାହା ବି ଏମିତି ହେଉଛି, ସେଥିପାଇଁ ଆମକୁ କମ୍ୟୁନିକେସନଟା ଠିକ୍ କରାଯାଉ। ଚଗବାଟା ଉତରବାଟା କେତେ କଷ୍ଟ, ମେଡ଼ିକାଲ ନେବାଟା ବୋଲେ ଭଲ ଭାବରେ ଗାଡ଼ି ନାହିଁ, ଏ ବାଟେ ନେବାର ବୋଲେ ଗାଡ଼ି ନାହିଁ, ସେ ବାଟେ ନେବାର ବୋଲେ ଗାଡ଼ି ନାହିଁ, ମଞ୍ଜିରେ ଯା ରାସ୍ତା, ପିଇବାଟା ବୋଲେ ପାଣି ନାହିଁ, ବସିବାଟା ବୋଲେ ଶୀତଳା ନାହିଁ, ବେଶ କଷ୍ଟ, କାନ୍ଦି ବୁବା ନେବାଟା ବେଶ ଅସୁବିଧା ଅଛି। ନାହିଁ ନାହିଁ ରଗା ବିକାଶ, ଏଭଳି କେହି ରୋଗରେ ପଡ଼ିଲେ ଦୋଳାରେ ବୋହିବାକୁ ପଡ଼ିଥାଏ। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ, ଆବାସ ସବୁଥିରେ ବଞ୍ଚିତ ଗ୍ରାମବାସୀ। ମାଲକାନଗିରି ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।